ଆସନ୍ତୁ ଶିଖିବା ୟୋନୋ ଏସ୍ବିଆଇର ଲଗଇନ୍ ପାସୱାର୍ଡକୁ କେମିତି ରିସେଟ୍ କରାଯାଏ। ପ୍ରଥମେ ଗୁଗଲକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ ଅନଲାଇନ୍ ଏସ୍ବିଆଇ। ତାପରେ ପର୍ସନାଲ ବ୍ୟାଙ୍କିଂକୁ କ୍ଲିକ୍ କରନ୍ତୁ। ତାପରେ ଲଗଇନ୍କୁ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଟୁ ଲଗଇନ୍କୁ କ୍ଲିକ୍ କରନ୍ତୁ। ତାପରେ ଫରଗଟ୍ ଲଗଇନ୍ ପାସୱାର୍ଡକୁ କ୍ଲିକ୍ କରନ୍ତୁ। ତାପରେ ଫରଗଟ୍ ମାଇ ଲଗଇନ୍ ପାସୱାର୍ଡକୁ ଚୁଜ୍ କରି ନେକ୍ସଟ ବଟନକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏମିତିକା ଗୋଟେ ସ୍କ୍ରିନ୍ ଆସିବ। ଆସନ୍ତୁ ଫିଲ୍ଅପ୍ କରିବା। ପ୍ରଥମେ ୟୁଜର ନେମ୍ରେ ଆପଣ ଦେଇଥିବା ଅନଲାଇନ୍ ଏସ୍ବିଆଇର ୟୁଜର ନେମ୍ଟିକୁ ଟାଇପ୍ କରନ୍ତୁ। ଆକାଉଣ୍ଟ ନମ୍ବରରେ ଆପଣଙ୍କର 11 ଅଙ୍କର ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରନ୍ତୁ। କଣ୍ଟ୍ରିରେ ଇଣ୍ଡିଆ ସିଲେକ୍ଟ କରନ୍ତୁ। ମୋବାଇଲ ନମ୍ବରରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟିକୁ ଟାଇପ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରନ୍ତୁ। କ୍ୟାପ୍ଚାଟିକୁ ଏଣ୍ଟର କରନ୍ତୁ। ଫିଲ୍ଅପ୍ ହେବା ପରେ ସବମିଟ୍ ବଟନକୁ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ 8 ଅଙ୍କ ବିଶିଷ୍ଟ ଏକ OTP ଆସିବ। ଏଣ୍ଟର ଦ ୱାନ୍ ଟାଇମ୍ ପାସୱାର୍ଡରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଥିବା 8 ଅଙ୍କ ବିଶିଷ୍ଟ ନମ୍ବରଟିକୁ ଟାଇପ୍ କରନ୍ତୁ। ତାପରେ ୟୁଜିଂ ATM କାର୍ଡ ଡିଟେଲ୍ସକୁ ଚୁଜ୍ କରନ୍ତୁ। ସବମିଟ୍ ବଟନକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆକ୍ଟିଭେଟେଡ୍ କାର୍ଡକୁ ଚୁଜ୍ କରନ୍ତୁ। କନଫର୍ମ ବଟନକୁ କ୍ଲିକ୍ କରନ୍ତୁ। ଆପଣଙ୍କ ATM କାର୍ଡରେ ଦିଆଯାଇଥିବା ଏକ୍ସପାୟରି ଡେଟ୍ଟିକୁ ଟାଇପ୍ କରନ୍ତୁ। କାର୍ଡ ହୋଲ୍ଡର ନେମ୍ରେ ନେମ୍ଟିକୁ ଟାଇପ୍ କରନ୍ତୁ। ପିନ୍ରେ ଆପଣଙ୍କର ATMର ସିକ୍ରେଟ୍ ନମ୍ବରଟିକୁ ଟାଇପ୍ କରନ୍ତୁ। କ୍ୟାପ୍ଚାଟିକୁ ଏଣ୍ଟର କରନ୍ତୁ। ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଏଣ୍ଟର ନ୍ୟୁ ଲଗଇନ୍ ପାସୱାର୍ଡରେ ଆପଣଙ୍କର ନ୍ୟୁ ଲଗଇନ୍ ପାସୱାର୍ଡଟିକୁ ଟାଇପ୍ କରନ୍ତୁ। କନଫର୍ମ ନ୍ୟୁ ଲଗଇନ୍ ପାସୱାର୍ଡରେ ପୁଣି ଥରେ ନ୍ୟୁ ଲଗଇନ୍ ପାସୱାର୍ଡଟିକୁ ଟାଇପ୍ କରନ୍ତୁ। ତାପରେ ସବମିଟ୍ ବଟନକୁ କ୍ଲିକ୍ କରନ୍ତୁ। ତାପରେ ଏମିତିକା ଗୋଟେ ସ୍କ୍ରିନ୍ ଆସିବ। ୟୋର ଲଗଇନ୍ ପାସୱାର୍ଡ ହ୍ୟାଜ୍ ବିନ୍ ରିସେଟ୍ ସକ୍ସେସଫୁଲି। ଆପଣଙ୍କ ୟୋନୋ ଏସ୍ବିଆଇର ଲଗଇନ୍ ପାସୱାର୍ଡଟି ରିସେଟ୍ ହୋଇଯାଇଛି। ଧନ୍ୟବାଦ। କ୍ଲିକ୍ କରିବା ପରେ ଏମିତିକା ଗୋଟେ ସ୍କ୍ରିନ୍ ଆସିବ। ଆସନ୍ତୁ ଫିଲ୍ଅପ୍ କରିବା।